ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆଣ୍ଟି କହୁଥିଲେ, ସେ ବିରି ରାତିରେ ପକେଇକି ରଖିଥିଲେ, କହୁଥିଲେ ସେ ବଢ଼ି ପାରିବେ ବୋଲି। ଏଇଠି ଦେଖନ୍ତୁ, ବିରିକୁ ସେ ପୁରା ଭଲସେ ପାଣିରେ ବତୁରେଇ ରଖିଥିଲେ। ଏବେ ତାକୁ ଗୋଟେ ବାଲ୍ଟିରେ ଟ୍ରାନ୍ସଫର୍ କରୁଛନ୍ତି। ତାପରେ ଏମିତି କ'ଣ ତାଙ୍କର ସବୁ କରିବା କଥା କରୁଛନ୍ତି। ମୁଁ ତ କିଛି ଜାଣିନି ବଢ଼ିର। ବଢ଼ି ତିଆରି କରିବେ ବୋଲି କହୁଥିଲେ ନା, ସେଥିପାଇଁ ସେ ବାଲ୍ଟି ଆଉ କୁଣ୍ଡ ଗୁଡ଼ା ରଖିଦେଇଛନ୍ତି। ସେଥିରେ ପୁରା ପାଣି ଫୁଲ୍ କରି ରଖିଦେଇଛନ୍ତି। ଏଇଟା ତଳେ ଗୋଟେ ପକେଇ ଦେଇକି ଅଖା ଟାଇପ୍ର, ତା ଉପରେ ତାକୁ ଏମିତି ଘଷିଲେ ତା'ର ଚୋପାଟା ଛାଡ଼ିଯିବ। ସେଥିପାଇଁ ସେ ତାକୁ ହାତରେ ଏମିତି ଘଷିକି ତା ଚୋପା ଗୁଡ଼ାକ ସବୁ ବାହାର କରିଦେଉଛନ୍ତି। ଦେଖନ୍ତୁ ପାଣି। ତାପରେ ସେଇଟା ଚୋପାଟା ଟିକେ ଛାଡ଼ି ସାରିଲା ପରେ ଧଳା ଧଳା ଦେଖାଯିବ। ସେଇଟାକୁ ସେ ଭଲ ପାଣିରେ ପକେଇକି ତାକୁ ଧୋଇଦେବେ, ଯେଉଁଟାକି ତା କଳା କଳା ଯେଉଁ ଚୋପା ଗୁଡ଼ା ଥିବ, ସେଇଟା ବାହାରିଯିବ ସବୁ। ଏଇଠି ଅଙ୍କଲ ଗୋଟେ ପାଣି କଖାରୁକୁ କାଟୁଛନ୍ତି। ଆପଣଙ୍କ ଆଡ଼େ ଏଇଟାକୁ ପାଣି କଖାରୁ କୁହନ୍ତି ନା ଆଉ କ'ଣ କୁହନ୍ତି, କମେଣ୍ଟ କରିବେ। ଏଇଠି ପାଣି କଖାରୁକୁ ଦେଖନ୍ତୁ କେମିତି କାଟୁଛନ୍ତି ଅଙ୍କଲ। ଏଇଠି ପାଣି କଖାରୁ କାଟି ସାରିଲା ପରେ ମଞ୍ଜି ବାହାରିଲାଣି ତା ଭିତରେ। ଏଇଠି ଆଣ୍ଟି ତାଙ୍କର ବାହାର କରିଦେଉଛନ୍ତି, ତାର ଯେଉଁ ପାଣି ଭିତରେ ଯେଉଁ ଚୋପାଟା ସବୁ ଭାସୁଥିଲା, ସେଗୁଡ଼ାକ ବାହାର କରିଦେଉଛନ୍ତି। ଏଇଟା ନାଉ ଗୁଡ଼ାକ ଅଙ୍କଲ ତାଙ୍କୁ ଏମିତି କାଟି ଦେଇଥିଲେ। ତା ଭିତରେ ସେଇ ଯେଉଁ ସବୁ ବାହାର ଥିଲା, ଦେଖନ୍ତୁ କେମିତି ଛେନା ଟାଇପ୍ର ଦେଖାଯାଉଛି, ପନିର। ସେଇଟା ନାଉ ନୁହଁ, ସେଇଟା କଖାରୁ। ମୋ ପାଟିରେ ନାଉ ବସିଗଲା। ତାପରେ ଆଣ୍ଟି ତାକୁ ଏମିତି ବଢ଼ିରେ, ଯେଉଁଟା ବଢ଼ି ତିଆରି କରିବେ, ଯେଉଁ ଗୋଟେ ଜାଗାରେ ଇଏ କରିଥିଲେ, ସେଇଥିରେ ପକାଇଦେଲେ। ଆଉ ଏଇଠି ସବୁ ଜିରା ଫିରା, ତାଙ୍କର କ'ଣ ଆମ୍ବ ଅଦା, ଆକୁ ସବୁ ପକାଇକି ଏଇଠି ଭଲସେ ତାକୁ ଫେଣି ଦେଉଛନ୍ତି ଶିଳରେ। ଶିଳରେ କେମିତି ଦେଖନ୍ତୁ ଫେଣୁଛନ୍ତି। ତାପରେ ସେଇଟାକୁ ଆପଣଙ୍କ ଆଡ଼େ ମେସିନ୍ରେ ଫେଣନ୍ତି ନା ସେମିତି ହାତରେ ଫେଣନ୍ତି, କମେଣ୍ଟ କରିବେ। ଅଙ୍କଲ ଏଇଠି ସେଇଟା ଦେଖନ୍ତୁ ଯେତେବେଳେ ଛଡ଼ଉଥିଲେ, ଦେଖନ୍ତୁ କେମିତି ମାନେ ଭଲସେ ବଢ଼ିଆ ସେ ବାହାରି ଯାଉଛି ପୁରା ଧୋଇ ଦେଇକି। ତାର ମଞ୍ଜି ଗୁଡ଼ାକ ସବୁ ବାହାର କରିଦେଉଛନ୍ତି ଆଣ୍ଟି। ମଞ୍ଜି ସହିତ ଆମେ ତାକୁ କରିଦେବା। ତାପରେ ଏଇ ଛାତ ଉପରକୁ ଯିବୁ ଆମେ ବଢ଼ିଟା ପାରିବା ପାଇଁ। ଦେଖନ୍ତୁ, ଆଜି ରବିବାର। ଛାତ ଉପରୁ ଦେଖନ୍ତୁ, ଫାଇନାଲି ଆସି ଆମେ ପହଞ୍ଚି ଯାଇଛୁ। ଏଇଠି ଆଣ୍ଟି ତାଙ୍କର ସେଇ ଯେଉଁ ଝାମ୍ପିଟା ଉପରେ ସବୁ ତେଲ ଫେଲ ମାରି ରଖିଦେଇଥିଲେ। ଆପଣଙ୍କ ଏଠି ଏଇ ଝାମ୍ପିଟାକୁ କ'ଣ କୁହନ୍ତି, କମେଣ୍ଟ କରିବେ ତ। ଦେଖନ୍ତୁ, ତାପରେ ଏଇଠି ଆମେ ପୁରା ସବୁକୁ ଭଲସେ ଫେଣିକି ନେଇ ଆସିଥିଲୁ। ମୁଁ ଦେଖନ୍ତୁ ତାକୁ ଏମିତି ହାତ ମାରିଛି, ବଢ଼ିଆ ସେ ହେଇଯାଇଛି, ପୁରାପୁରି ଫୁଲିକି ରହିଛି, କେମିତି ଦେଖିପାରୁଥିବେ। ତାପରେ ଆମେ ତାକୁ ସେଇଠି ପକେଇବା। ମୁଁ 2ଟା ଖଣ୍ଡେ ପକେଇ ଦେଇଥିଲି। ତାପରେ ଆଣ୍ଟି ଆସିକି ତାଙ୍କର ପକେଇବେ। ଆଣ୍ଟି ଟିକେ ଯାଇଥିଲେ ତଳକୁ, କହିଲେ ମୁଁ ପାଣିଟା ନେଇକି ଆସେ, ତୁ ବସ୍ତା। ମୁଁ ମୋର ପକେଇଲି ଟିକେ ଟିକେ। ତାପରେ ଆଣ୍ଟି ଆସିକି ଦେଖନ୍ତୁ ଏଇଠି ପକେଇଲେ। ଫାଇନାଲି ଆମର ବଡ଼ି ପୁରା